ପଞ୍ଚକର ଆଜି ତୃତୀୟ ଦିନ। ଆଗ ଭଳି ଯେମିତି ପ୍ରଥମ, ଦ୍ୱିତୀୟ ଦିନ ପୂଜା ହେଇଥିଲା, ଆଜି ବି ଠିକ୍ ସେମିତି ପୂଜା ହେଇଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗ୍କୁ ସ୍ୱାଗତ। ସକାଳେ ସକାଳେ ତ ଆମେ ପ୍ରଥମେ ବାଲିକା ପୂଜା କରିଥାଉ ଗଡ଼ିଆହାଟରେ। ଆଉ ବାଲିକା ପୂଜା ମୁଁ ପ୍ରଥମେ କରିଦେଇଥିଲି। ତାପରେ ସିଧା ଚାଲିଗଲି ଛକ ପାଖକୁ ଠାକୁର ପୂଜା କରିବା ପାଇଁ। ସେଠୁ ପୁଷ୍ପାଞ୍ଜଳି ଦେଇ ସାରି ଆସିଲା ପରେ ତାପରେ ବସିଗଲି ସିଧା ଖାଇବା ପାଇଁ, ମାନେ ସାବୁ। କାହିଁକିନା ଆଜି ଉପାସ ଥିଲା, ଭାତ ଖାଇବାନି, ସେଥିପାଇଁ ସାବୁ ପ୍ରଥମେ ମୁଁ ଖାଇ ଦେଇଥିଲି। ଆଉ ତାପରେ ବସିଗଲି ପାଣି ସାରୁ କାଟିବା ପାଇଁ। ଆକୁ କେହି ଗୁଆରେଖି ବି କୁହନ୍ତି, ପାଣି ସାରୁ ବି କୁହନ୍ତି। ଆପଣମାନେ କ'ଣ କୁହନ୍ତି, ନିଶ୍ଚୟ କମେଣ୍ଟରେ କହିବେ। ଆଉ ଏବେ ତ ସାଧା ନିରାମିଷ ଘାଣ୍ଟ ହେବ, ସେଥିପାଇଁ ମୁଁ ତାକୁ ଭଲ ଭାବରେ ଏମିତି କାଟିକି ଭଲ ଘାଣ୍ଟଟିଏ ବନେଇ ଦେଇଥିଲି। ଆଉ ତାପରେ ଦେଖିନେଲି ବାବା ଆଣିଛନ୍ତି ଦି ତିନିଟା କଇଁତ। ଆଉ ଦେଖିକି ମୋ ମନ ପୁରା ଖୁସି ହେଇଗଲା, କାହିଁକିନା କଇଁତ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ତା ଚଟଣି ବି ଖାଇଲେ ଆହୁରି ଅଧିକ ଟେଷ୍ଟ ଲାଗିଥାଏ। ସେଥିପାଇଁ ମୁଁ ଆଉ ଲେଟ୍ ନ କରିକି ଚାଲିଲି ସିଧା କଇଁତ ଚଟଣି ବନେଇବା ପାଇଁ। ଆଉ ଏମିତି କଇଁତକୁ ଭଲ ଭାବରେ ବାହାର କରିଦେଇଥିଲି। ତିନିଟା ଲଙ୍କା, ଜିରା, ଏମିତି ଅଳ୍ପ କିଛି ଲଙ୍କା, ଜିରା ପକେଇକି, ଚିନି, କିଛି ଲୁଣ ପକେଇକି ତାକୁ ଭଲ ଭାବରେ ପେଷ୍ଟ ବନେଇ ଦେଇଥିଲି। ଆଉ ତାପରେ କି ଟେଷ୍ଟ! ସତରେ ଏମିତି ବନେଇଲେ ନା ବହୁତ ଟେଷ୍ଟ ହିଁ ଲାଗିଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରହିଲି, ପୁଣି ଦେଖନ୍ତୁ ନେକ୍ସଟ ଭିଡ଼ିଓରେ। ଜୟ